ନମସ୍କାର ବନ୍ଧୁଗଣ। ଦିଲ୍ଲୀର ଯନ୍ତର ମନ୍ତର ପୁଣି ଥରେ ଚର୍ଚ୍ଚାରେ। ଅନେକ ଯୁବକ ଓ ଛାତ୍ର ଶିକ୍ଷା, ପରୀକ୍ଷା ବ୍ୟବସ୍ଥା ଏବଂ ରୋଜଗାର ପରି ପ୍ରସଙ୍ଗକୁ ନେଇ ନିଜର ମତ ପ୍ରକାଶ କରୁଛନ୍ତି। କିନ୍ତୁ ଏହି ଆନ୍ଦୋଳନରେ ପ୍ରକୃତ କାରଣ କ'ଣ? ଚାଲନ୍ତୁ ସହଜ ଭାଷାରେ ବୁଝିବା। ଯନ୍ତର ମନ୍ତର ଦୀର୍ଘ ଦିନ ଧରି ଭାରତରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଏକ ପରିଚିତ ସ୍ଥାନ। ବିଭିନ୍ନ ସମୟରେ ଛାତ୍ର, କୃଷକ, କର୍ମଚାରୀ ଓ ଅନ୍ୟାନ୍ୟ ସଂଗଠନ ଏଠାରେ ନିଜ ଦାବି ଉପସ୍ଥାପନ କରିଆସିଛନ୍ତି। ବର୍ତ୍ତମାନ ମଧ୍ୟ କିଛି ଯୁବକ ଓ ଛାତ୍ର ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ପରୀକ୍ଷା ପରିଚାଳନାରେ ସୁଧାର ଏବଂ ଅଧିକ ରୋଜଗାର ସୁଯୋଗ ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶାସନର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ବଜାୟ ରଖିବା। ଯେତେବେଳେ ପ୍ରତିବାଦକାରୀମାନେ ନିଜ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତି, ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଅନେକ ପୋଷ୍ଟ ଏବଂ ଭିଡିଓ ଘୁରୁଛି। କିନ୍ତୁ ପ୍ରତ୍ୟେକ ସୂଚନା ସତ୍ୟ ହୋଇନପାରେ। ତେଣୁ କୌଣସି ଦାବିକୁ ବିଶ୍ୱାସ କରିବା ପୂର୍ବରୁ ବିଶ୍ୱସନୀୟ ଏବଂ ଅଫିସିଆଲ ସୂତ୍ରରୁ ଯାଞ୍ଚ କରିବା ଅତ୍ୟନ୍ତ ଜରୁରୀ। ଗଣତନ୍ତ୍ରରେ ନିଜ ମତ ପ୍ରକାଶ କରିବାର ଅଧିକାର ରହିଛି, କିନ୍ତୁ ଶାନ୍ତି, ଆଇନ ଓ ସତ୍ୟ ସୂଚନାକୁ ସମାନ ଭାବରେ ଗୁରୁତ୍ୱ ଦେବା ମଧ୍ୟ ଆବଶ୍ୟକ। ଆପଣଙ୍କ ମତରେ ଶିକ୍ଷା ବ୍ୟବସ୍ଥା ଓ ରୋଜଗାର କ୍ଷେତ୍ରରେ କେଉଁ ପରିବର୍ତ୍ତନ ସବୁଠାରୁ ଆବଶ୍ୟକ, କମେଣ୍ଟରେ ଜଣାନ୍ତୁ। ଏଭଳି ସଠିକ୍, ସନ୍ତୁଳିତ ଓ ସୂଚନାମୂଳକ ଭିଡିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।